ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ରାଜା, ନୂତନ ବର୍ଷର ପ୍ରଥମ ସପ୍ତାହରେ ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିବାର ସୁଯୋଗ ଦେଇଛ, ସେଥିପାଇଁ ତୁମର ସ୍ତୁତି କରୁଛୁ, ଗୌରବ କରୁଅଛୁ ପିତା। ଅନେକ ଆଶୀର୍ବାଦ ଆମ ଜୀବନରେ ଦେଲ, ସେ ଭିତରୁ କିଞ୍ଚିତ ଉପହାର ତୁମ ବେଦୀ ନିକଟରେ ଆଣିଛୁ। ଦେଇଥିବା ହସ୍ତକୁ, ଭଣ୍ଡାରକୁ ତୁମେ ଆଶୀର୍ବାଦ କର। ଯେ ପରିବାରରୁ ପବିତ୍ର ଭେଟି ଦେଇଛନ୍ତି ତାଙ୍କୁ ଆଶୀର୍ବାଦ କର। ଗ୍ରାସକାରୀକୁ ଧମକା, ଅଭିଶାପର ମୁକୁଳା ଓ ଆଶୀର୍ବାଦର ପାତ୍ର ପାତ୍ରୀ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ, ନିବେଦନ କରୁଅଛୁ ପିତା। ଏ ସୁନ୍ଦର ଅବସରରେ ତୁମ ଚରଣ ତଳେ ପ୍ରିୟ ପ୍ରଭୁ, ଆମ ସମସ୍ତଙ୍କୁ ଆଜି କଥା ହୁଅ। ତୁମର ରବ ଶୁଣାଇ ଆମମାନଙ୍କୁ ଆପଣାର କର। ମୋତେ ହଜାଅ, ତୁମେ ପ୍ରକାଶିତ ହୁଅ। ଯେପରି ଆମେ ତୁମର ରବ ଶୁଣିବୁ, ସେଥିପାଇଁ ଆମର ସମସ୍ତଙ୍କର ଆତ୍ମିକ ଚକ୍ଷୁ, ଚିତ୍ତ, କର୍ଣ୍ଣ, ହୃଦୟ ଖୋଲିଦିଅ। ସମସ୍ତ ଗୌରବ କେବଳ ତୁମରି ହେଉ। ଧନ୍ୟବାଦ ନିବେଦନ ଶୁଣିଥିବାରୁ। ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ତୁମକୁ ଦେଇ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ନୂତନ କରିବା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ପିତା, ଆମେନ୍। Praise Lord, hallelujah, hallelujah, hallelujah. ପ୍ରଭୁଙ୍କର ଗୌରବ ହେଉ। କ'ଣ ଲେଖାଯାଏ ନୂତନ ବର୍ଷରେ? ନୂତନ କଥା ଟିକେ ଲାଷ୍ଟ ଲାଇନରେ ଲେଖା ହେଇଛି। କ'ଣ ଲେଖା ହେଇଛି? ନୂଆ ଲୋକ ସ୍ୱରୂପେ କ'ଣ କରନ୍ତି ପରମେଶ୍ୱର? ସୃଷ୍ଟି କରନ୍ତି। ଚାହୁଁଛନ୍ତି ଏ ନୂଆ ବର୍ଷରେ ମୁଁ ଟିକେ ନୂଆ ହେଇଥାନ୍ତି। ବଡ଼ ଦୁଃଖ ଲାଗେ ଖ୍ରୀଷ୍ଟିଆନମାନଙ୍କ ଜୀବନକୁ ଦେଖିଲେ। ନୂଆ ବର୍ଷରେ ଚୂନ ନୂଆ ହେଇଥିବ, ଡ୍ରେସ୍ ନୂଆ ହେଇଥିବ, ହଁ ହଁ କି ନାହିଁ? ଆଉ ବାକି ସବୁ ପୁରୁଣା। ନାହିଁ, ପ୍ରଭୁ ଆମଠାରେ ଏଇ ବିଷୟ ଆଶା କରୁଛନ୍ତି କି କ'ଣ ଆମର ନୂଆ ହେବା କଥା। ଆମର ଚେହେରା ତ ସେମିତି ହିଁ ନାଇଁ, ଯେମିତି ଅଛି ସେମିତି ନାଇଁ। ନୂଆ ବର୍ଷରେ ଟିକେ ଷ୍ଟାଇଲ୍ ଅଲଗା, ନୂଆ ଷ୍ଟାଇଲ୍ ହୁଏ ନା? କ'ଣ ହେବା ଦରକାର? ଷ୍ଟାଇଲ୍ ଅପେକ୍ଷା, ଡ୍ରେସ୍ ଅପେକ୍ଷା ଆମଠାରେ ପ୍ରଭୁ କ'ଣ ଆଶା କରୁଛନ୍ତି? ନୂତନ କରିବା ପାଇଁ। ପ୍ରଭୁ ଗତ ଦିନରେ ଆମେ କହୁଥିଲି, ଆମମାନଙ୍କର ହୃଦୟ, ଅର୍ଥାତ୍ ଆଉ ଥରେ ଟିକେ ଟଚ୍ କରିଯିବା, ଅନ୍ତଃକରଣ, ହୃଦୟ ଆମର କ'ଣ ହେବାର ଅଛି? ନୂତନ ହେବାର ଅଛି। ଯଦି ଆମର ହୃଦୟ ନୂତନ ହେଉ ବୋଲି ଆମେ ଚାହୁଁଛୁ, ତାହେଲେ ଆଜ୍ଞା ଆମ ହୃଦୟ ଯିଏ ଗଢ଼ନ୍ତି ତାହାଙ୍କୁ ଦେବାର ଅଛି। ପଢ଼ିଦେବା ହିତୋପଦେଶ 23ର 26, ଦେଖନ୍ତୁ ଟିକେ। ହିତ 23ର 26 କ'ଣ ଲେଖା ହେଇଛି? ହେ ମୋହର ପୁତ୍ର, କ'ଣ କର? ଆମ ହୃଦୟକୁ ଯଦି ପରମେଶ୍ୱର ନୂତନ କରନ୍ତୁ ବୋଲି ଆମେ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ହୃଦୟ ପ୍ରଭୁଙ୍କୁ ଦେବାର ଅଛି। କିନ୍ତୁ ବଡ଼ ଦୁଃଖ ଲାଗେ, ଆଜି ଯୁବାମାନେ, ଯୁବତୀମାନେ ଫେସବୁକକୁ ଦେଇ ଦେଇଛନ୍ତି, ହ୍ୱାଟ୍ସଆପ୍କୁ ଦେଇ ଦେଇଛନ୍ତି, ସର୍ଟ ଭିଡ଼ିଓ ଆଉ ୟୁଟ୍ୟୁବକୁ ଦେଇ ଦେଇଛନ୍ତି, ଆଉ ତ କିଏ ବୟଫ୍ରେଣ୍ଡକୁ ଦେଇଛି, ଗାର୍ଲଫ୍ରେଣ୍ଡକୁ ଦେଇଛି। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି କାହାକୁ ଦେବା ପାଇଁ? ତୁମର ହୃଦୟ ମୋତେ ଦିଅ। ଯଦି ଆମର ହୃଦୟକୁ ପରମେଶ୍ୱରଙ୍କୁ ଦେବା, ସେ ଆଜ୍ଞା ଯେମିତି ତିଆରି କରିବେ, ବଡ଼ ଆଶ୍ଚର୍ଯ୍ୟ। ହଁ, ତେଣୁ ପ୍ରଭୁ ଆମଠାରେ ଏ ହୃଦୟକୁ ମାଗୁଛନ୍ତି। କାହିଁକି ଏ ହୃଦୟ ମାଗୁଛନ୍ତି ଦେଖିବନ୍ତୁ ଟିକେ। ଜିଖରିୟ 7ର 12 ଟିକେ ଦେଖନ୍ତୁ, କ'ଣ କାରଣ ପାଇଁ ସେ ମାଗୁଛନ୍ତି ଆମ ହୃଦୟ। ହଁ, ସେମାନେ ସେମାନେ ଯେପରି ବ୍ୟବସ୍ଥା ସୈନ୍ୟାଧିପତି ସଦାପ୍ରଭୁ ଆପଣା ଆତ୍ମା ଦ୍ୱାରା ପୂର୍ବ କାଳର ଭବିଷ୍ୟତ ବକ୍ତା ଗଣର ହସ୍ତରେ ଯେଉଁ ଯେଉଁ ବାକ୍ୟ କହି ପଠେଇଲେ, ତାହା ଯେପରି ନ ଶୁଣିବେ, ହଁ, ଆପଣା ଆପଣା ଅନ୍ତଃକରଣକୁ କ'ଣ କରିଛନ୍ତି? ହୀରକ, ମାନେ ହୃଦୟ ପ୍ରସ୍ତର ହେଇଯାଇଛି, ପଥର ହେଇଯାଇଛି। ଆଉ ପଥର ଉପରେ ପଡ଼ିଥିବା ବୀଜ କ'ଣ ହେଇଯାଏ? ଖରା ହେଲେ ଶୁଖିଯାଏ, ପୋଡ଼ିଯାଏ। ଆମକୁ ଦରକାର ନାହିଁ ସେ ବାକ୍ୟ ବୋଲି କହୁଛନ୍ତି। ପୁଣି ତାଙ୍କୁ କେମିତି ବାକ୍ୟ ଦରକାର? ସହନଶୀଳ ନାଇଁ, ଦେହ ସହିଲା ଭଳିଆ। ଆଚ୍ଛା, କ୍ୟାନ୍ସର ହେଇଛି, ମଲମ ଲଗାଇଦେଲେ ଚଳିବ ତ? ନା ଅପରେସନ୍ ଦରକାର? କେଉଁଟା ଦରକାର? ଅପରେସନ୍ ଦରକାର। କିନ୍ତୁ ସେ ଚାହୁଁଛନ୍ତି ନା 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 ନା, କାଟିଲେ ବେଶୀ ବଥା ହେବ, ତେଣୁ ଅପରେସନ୍ ଦରକାର ନାହିଁ। କ'ଣ ଦରକାର? ମଲମ। ମରେ ପ୍ରଭୁ କହିଲେ, ଯେ ଅଧର୍ମାଚାରୀ ସେ ଅଧର୍ମ ଆହୁରି କରୁ, ଯେ ଅପବିତ୍ର ସେ ଆହୁରି ଅପବିତ୍ର ହେଉ, ଆମର କ'ଣ ଯାଉଛି? ଆମେ ତାକୁ ସୁଯୋଗ ଦେଇଥିଲୁ, କିନ୍ତୁ ସୁଯୋଗର ସେ ସଦ୍ବ୍ୟବହାର କଲା ନାହିଁ। ଗତ ବର୍ଷ ଆକୁ ତାକୁ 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 ଆମେ ଦେଇଥିଲୁ, କିନ୍ତୁ ଏଇ ନୂତନ ବର୍ଷରେ ଆମ ହୃଦୟ କଠିନ ନ ହେଉ, ପଥର ନ ହେଉ, ପ୍ରଭୁଙ୍କ ହସ୍ତରେ ଦେଉ। ସେ କେମିତି ତିଆରି କରନ୍ତି ଦେଖନ୍ତୁ। ଯିରିମିୟ 18 ଅଧ୍ୟାୟ 6 ପଦରୁ ଆମେ ପାଠ କରିବା। ଯିରିମିୟ 18 6ରୁ 12। ଯିରିମିୟ 18 6ରୁ 12। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭାର ପରି ଆମେ ତୁମକୁ କରିନପାରୁ? କ'ଣ ଆମେ କୁମ୍ଭକାର ପରି ତୁମକୁ କରିନପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା ମାଟି କୁମ୍ଭକାରର ହସ୍ତରେ ଅଛି। ହାଲେଲୁୟା। ଆମେ କାହା ହାତରେ ଅଛୁ? ପୁଣି ପ୍ରଭୁଙ୍କ ହାତରେ ଅଛୁ। କିନ୍ତୁ ଆମେ କ'ଣ ଚାହୁଁଛୁ? ଛଡ଼ା ଛଡ଼ି ହେଇକି ପଳାଇବା ପାଇଁ ଚାହୁଁଛୁ, ମୋତେ ଧର ନାହିଁ ବୋଲୁଛୁ। ତାଙ୍କ ହସ୍ତରେ ଆମେ ଅଛୁ। ଆମ ହୃଦୟ ପରମେଶ୍ୱରଙ୍କୁ ଦେବାର, ହୃଦୟ ପରମେଶ୍ୱରଙ୍କର ନାହିଁ, କିଏ ଗୋଟେ ରାଜତ୍ୱ କରୁଛି। ସେଥିପାଇଁ ଅଶାନ୍ତି, ଝଗଡ଼ା, ମନମାଳିନ, ତିକ୍ତତା ମାଡ଼ି ବସିଛି। ଯୀଶୁ ନାହାନ୍ତି ସେଠି, ନାଁକୁ ମାତ୍ର ଖ୍ରୀଷ୍ଟିଆନ, ଚାଲବୁଲା ହେଉଛୁ, ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ଆମେ ବି ଖ୍ରୀଷ୍ଟିଆନ। ये कुछ काम देने वाला नहीं है। କ'ଣ କୁହନ୍ତି ସେଇଟା? ଏ ଯେଉଁ ଫେରିବାଲା ମାନଙ୍କର ୟୁଜ୍ ଆଣ୍ଡ ଥ୍ରୋ, 2 ଦିନ ପିନ୍ଧିବେ, ବଡ଼ ଖୁସି ଲାଗିବ ଦେଖିଲେ, ପାଣି ତିନ୍ତେଇଲେ କ'ଣ ହେବ? କଳା, ଆଉ ନଥିବ, ତାର ମାଧୁର୍ଯ୍ୟ ନଥିବ, ସୌନ୍ଦର୍ଯ୍ୟ ନଥିବ। ଠିକ୍ ସେମିତି ଆମ ଜୀବନ, ଆମ ହୃଦୟ ଯଦି ଅନ୍ତଃକରଣ ଶୈତାନକୁ ଦେଇଛୁ, 2 ଦିନ ଆମକୁ ଖୁସି ଦେବ, ତାପରେ ପାଦ ତଳେ କଚାଡ଼ିକି ରଖିବ, ମୁକ୍ତି ନାହିଁ ଆଉ। ତେଣୁ ଏ ହୃଦୟକୁ ପରମେଶ୍ୱରଙ୍କୁ ଦେଉ। ହଁ, ତାପରେ ପଢ଼। ହଁ, ଉତ୍ପାଟନ କି ଅଧପତନ କଥା କେଉଁ କୌଣସି ରାଜ୍ୟ କି ଦେଶ ବିଷୟରେ, କୌଣସି ଲୋକ ବିଷୟରେ କହୁ, ହଁ, ବିନାଶର କଥା କହିବା, ଯେଉଁ ଗୋଷ୍ଠୀ ବିଷୟରେ ଆମେ କହିଅଛୁ, ୟା ହୃଦୟ ଦେବାଟା ମାନେ କ'ଣ? ଦୁଷ୍କର୍ମରୁ ଫେରିବାଟା, ଝଗଡ଼ାରୁ ଫେରିବାଟା, ଅଶାନ୍ତିରୁ ଫେରିବାଟା ଅଟେ ପ୍ରଭୁଙ୍କୁ ହୃଦୟ ଦେବାଟା। ପ୍ରଭୁଙ୍କୁ ହୃଦୟ ଯେତେବେଳେ ଆମେ ଦେବା, ଅନ୍ତଃକରଣ ଯେତେବେଳେ ଦେବା, ସେ ଆମକୁ ତାଙ୍କ ଇଚ୍ଛାରେ ଏକ ସୁନ୍ଦର ପାତ୍ର ଗଢ଼ିବେ। ଆମେ କେବେ ଭାବିନଥିବା, କେବେ ଚିନ୍ତା କରିନଥିବା, ଏଇଭଳି ହୃଦୟ, ଏଇଭଳି ଅନ୍ତଃକରଣ ପରମେଶ୍ୱର ଆମଠାରେ ଗଢ଼ିବା ପାଇଁ ଚାହୁଁଛନ୍ତି ଏଇ ବର୍ଷ। Praise the Lord, hallelujah. ହଁ, ତାପରେ ପଢ଼। ହଁ, ଯଦି ସେମାନେ କୁପଥରୁ ଫେରିବେ, ଯେଉଁ ଅମଙ୍ଗଳ କଥା ଆମେ ତାଙ୍କ ଜୀବନରେ କହିଥିଲୁ ଘଟାଇବୁ ବୋଲି। ହଁ। ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, କଲୁ, ଆମ୍ଭେ କ୍ଷାନ୍ତ ହେବା। ତହିଁରୁ ଆମ୍ଭେ କ'ଣ ହେବା? କ୍ଷାନ୍ତ ହେବା। ସରିଲା କି? ହଁ, 12 ଯାଏ ପଢ଼। ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା, ରୋପଣ ଏବଂ ଗଠନର କଥା ଯେକୌଣସି ରାଜ୍ୟ, ଯେକୌଣସି ବ୍ୟକ୍ତି ବିଷୟରେ ଆମେ କହୁ, ଯେତେବେଳେ ସେ ଯେବେ ଆମ୍ଭର ରବ ନ ମାନି ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ଆମର ରବ ଯଦି ସେ ଶୁଣେ ନାହିଁ, ମାନେ ନାହିଁ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତାହା ପ୍ରତି ଆମେ ଯେଉଁ ମଙ୍ଗଳର କଥା କହିଥିଲୁ, ଆଶୀର୍ବାଦର କଥା କହିଥିଲୁ, ସଫଳତାର କଥା କହିଥିଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା। ତାହେଲେ ଆମେ ସେଠାରୁ ଓହରି ଯିବା, କ୍ଷାନ୍ତ ହେବା। କିନ୍ତୁ ଆମେ କହୁଛୁ, ମୋର ପରମେଶ୍ୱର କହିଛନ୍ତି ମୋତେ ଆଶୀର୍ବାଦ କରିବେ। ଦେଖନ୍ତୁ, ଏଇଠି ଦୁଇଟା କଥା ଲେଖା ହେଇଛି। ଗୋଟେ କହିଥିଲେ, ଗୋଟେ କହିନଥିବାଟା ଆସିଲା। ଏଇ ବିଷୟକୁ ବୁଝିବା ହେଉଛି ବଡ଼ ବିଷୟ। ଆମେ ଗୋଟେ ତରଫା ଜାଣୁଛୁ ବୋଲିକି ଅସୁବିଧା ହେଉଛି ଆମ ପାଇଁ। ପ୍ରଭୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଅଭିଶାପ ବି ଦେବେ ବୋଲିବାଟା କେମିତି ଜାଣିନୁ? ସେଇଟା ବି ଲେଖା ହେଇଛି। ଅମଙ୍ଗଳ କରିବା ବୋଲି କହିଥିଲୁ, କିନ୍ତୁ ଯେତେବେଳେ ସେ କୁପଥରୁ ଫେରି ଆସିଲା, ତା ପ୍ରତି ଆମେ ମଙ୍ଗଳ କରିବା। କିନ୍ତୁ ମଙ୍ଗଳ କରିବା କହିଥିଲୁ, କିନ୍ତୁ ସେ ଆମ ରବ ନ ଶୁଣି ଦୁଷ୍କର୍ମ କଲା, ତାହେଲେ ଆମେ ଓହରିଯିବୁ, ସେ ମଙ୍ଗଳ ଦାନ ତାକୁ ଆମେ ଦେବୁ ନାହିଁ। ହଁ, ତାପରେ? ଏ ନିମନ୍ତେ ଏବେ ତୁମ୍ଭେ ଯିହୁଦାର ଲୋକମାନଙ୍କ ଓ ଯିରୂଶାଲମର ନିବାସୀମାନଙ୍କ ନିକଟକୁ ଯାଇ କୁହ, କୁହ, ସଦାପ୍ରଭୁ ଏଇ କଥା କହନ୍ତି, ଏଇ କଥା କହନ୍ତି, ଦେଖ, ଦେଖ, ଆମେ ତୁମ୍ଭମାନଙ୍କ ବିରୁଦ୍ଧରେ ସଂକଳ୍ପ କରିଅଛୁ, ତୁମମାନଙ୍କ ବିରୁଦ୍ଧରେ ସଂକଳ୍ପ କରିଅଛୁ। ଏବେ ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେର। ବାহ, ଦ୍ୱିତୀୟ ଥର ସେ କଥା ଲେଖା ହେଇଛି, ତୁମେ ଆପଣା ଆପଣା କୁପଥରୁ ଫେର, ପୁଣି ଆପଣା ଆପଣା ପଥ ଆପଣା ଆପଣା ପଥ ଓ ଆପଣା ଆପଣା କ୍ରିୟାର ଶୋଧନ କର। ଆଉ ଆପଣା ଆପଣା କ୍ରିୟାର କ'ଣ କର? ଶୋଧନ କର। ସଂଶୋଧନ କର, ସଜାଡ଼ି ହେଇଯାଅ, ଶୋଧନ କର। ସଂଶୋଧନ ଯଦି କରିବ ନାହିଁ, ଡେଞ୍ଜର ଅଛି, ବିପଦ ଅଛି। ତେଣୁ ସଂଶୋଧନ କରିବା ପାଇଁ ପରମେଶ୍ୱର ଏଇ ନୂତନ ବର୍ଷରେ ଚାହୁଁଛନ୍ତି, ଯେପରି ଆମେ ନୂତନ ବର୍ଷରେ ସଂଶୋଧିତ ହେଇପାରିବା, ତାହାଙ୍କର ରବ ଶୁଣିବା। ଗଲା ବର୍ଷ ଆମେ ହାଲକା ଫୁଲକାରେ ନେଇଗଲୁ। ହଁ, ଚଳେଇଦେବା। ହଁ, ଚଳାଇଦେବା ନାହିଁ। ଏଇ ବର୍ଷ ଗୋଟେ ଭିନ୍ନ ପଦକ୍ଷେପ ହେଉ, ଏକ ନୂଆ ପଦକ୍ଷେପ ନେଉ, ଏକ ଭିନ୍ନ ଲୋକ ହେଉ। ମାତ୍ର ସେମାନେ କହନ୍ତି, କ'ଣ କହୁଛନ୍ତି ପୁଣି ସେମାନେ? ଭରସା ନାହିଁ, ଆହା, କାରଣ ଆମ୍ଭେମାନେ ଆପଣା ଆପଣା ସଂକଳ୍ପ ଅନୁସାରେ ଚାଲିବା ଓ ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ବାଧ୍ୟ ଅନୁସାରେ କର୍ମ କରିବା। କ'ଣ କହୁଛନ୍ତି? ପ୍ରଭୁଙ୍କ ଉପରେ ଭରସା ନାହିଁ, ପୁଣି ये 2.5 ग्राम का भेजा में भरोसा है। कल ना डैमेज हो जाएगा, किसी को नहीं पता। କେହି ଜାଣିନାହାନ୍ତି କେତେବେଳେ ତାର ମସ୍ତିଷ୍କ ଖରାପ ହବ। ଜାଣିଛନ୍ତି କି ନାଇଁ? ପ୍ରଭୁଙ୍କ ଉପରେ ଭରସା ନାହିଁ ଯିଏ ତିଆରି କଲେ, କିନ୍ତୁ ଏ 2.5 ଗ୍ରାମର ଭେଜା ଉପରେ ଅଛି, ଦହି ଉପରେ ଭାବୁଛନ୍ତି, ହଁ, ଏଇଟା କରିଦେବି, ସେଇଟା କରିଦେବି। कुछ काम देने वाला नहीं है। ଧ୍ୟାନ ଦିଅନ୍ତୁ। ତେଣୁ ଫେରି ଆସ, ଏଇ କଥା ମୋତେ ଏବଂ ଆପଣଙ୍କୁ ସେ କହୁଛନ୍ତି। ସରିଲା କି? 12 ସରିଲା। Very good. ପ୍ରଭୁଙ୍କ ହସ୍ତରେ ଯଦି ଏ ହୃଦୟକୁ ଦେଇଦେବା, ଏ ଅନ୍ତଃକରଣକୁ ଦେଇଦେବା, ଆଜ୍ଞା, ସେ କେମିତି ଗଢ଼ନ୍ତି ଦେଖନ୍ତୁ। ଗୋଟେ ପଦ ପଢ଼ନ୍ତୁ, ଯିହିଜିକଲ 18:31। ଆମେ ଯଦି ଦେଇଦେଉ, ତା ପୂର୍ବରୁ ପଢ଼ିବା ଦ୍ୱିତୀୟ ବଂଶ, ପ୍ରଥମ ବଂଶାବଳୀ 29:18 ପଢ଼ିବା, ଯିହିଜିକଲ ପରେ ଆସିବା। ପ୍ରଥମ ବଂଶାବଳୀ 29ର 18। କୁଆଡ଼େ ଗଲା? ହେ ସଦାପ୍ରଭୁ, ହେ ସଦାପ୍ରଭୁ, ଆମ୍ଭମାନଙ୍କର ପୂର୍ବପୁରୁଷ ଅବ୍ରାହମ, ଆମ୍ଭମାନଙ୍କର ପୂର୍ବପୁରୁଷ ଅବ୍ରାହମ, ଇସାହାକର ଇସାହାକର ଓ ଇସ୍ରାଏଲର ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ତୁମେ ଆପଣା ଲୋକମାନଙ୍କ ହୃଦୟ କଳ୍ପନା ଓ ହୃଦୟର ଚିନ୍ତାରେ ସଦାକାଳ ରଖ। ଓ ତୁମ୍ଭ ପ୍ରତି ସେମାନଙ୍କ ହୃଦୟ ପ୍ରସ୍ତୁତ କର। ହାଲେଲୁୟା। କ'ଣ କର ବୋଲି ପ୍ରାର୍ଥନା କରିବାର ଆଜ୍ଞା? ପ୍ରଭୁ, ତୁମ ପ୍ରତି ଆକର୍ଷିତ ହେବା ପାଇଁ ପ୍ରସ୍ତୁତ କର। ଆମେ କ'ଣ ପ୍ରାର୍ଥନା କରୁଛୁ? ଏଇ ବର୍ଷ ପ୍ରଭୁ ଆମକୁ ସୁରକ୍ଷା ଦିଅ, ଆମର କାମଧାମରେ ଆଶୀର୍ବାଦ କର, ଆମର ଶରୀର ଭଲ ଥାଉ, ଆମ ପିଲାମାନଙ୍କର ଏଜୁକେସନ୍ ଭଲ ହେଉ, ଆମେ ଉନ୍ନତି ପାଇବା, ଏ ବର୍ଷ ଅନେକ ଟଙ୍କା ଦରକାର, ଯୋଗାଅ। ଏଇ ପ୍ରାର୍ଥନା କରୁଥିଲୁ। କିନ୍ତୁ ବାକ୍ୟ କ'ଣ କହୁଛି? ପ୍ରଭୁ, ତୁମ ପାଇଁ ମୋ ହୃଦୟକୁ କ'ଣ କର? ସର୍ବଦା ପ୍ରସ୍ତୁତ କର ବୋଲି ପ୍ରାର୍ଥନା କରିବା। Praise the Lord, hallelujah. ତୁମ ପାଇଁ କ'ଣ କର? ସର୍ବଦା ହୃଦୟକୁ ପ୍ରସ୍ତୁତ କର। ବା ଦେଲେ ସିନା କରିବେ ଆଜ୍ଞା। ଆମ ହୃଦୟକୁ ଆମେ ଦେବା ନାହିଁ ତ କରିବେ କେମିତି? ଜବରଦସ୍ତ କରିବେ କି? ଶୈତାନ ଜବରଦସ୍ତ ପଶିଯାଏ, ମନ୍ଦ ଆତ୍ମା ଜବରଦସ୍ତ ପଶିଯାଏ, କିନ୍ତୁ ପରମେଶ୍ୱର ଜବରଦସ୍ତ ଆମ ଭିତରେ, ପବିତ୍ର ଆତ୍ମା ଜବରଦସ୍ତ ଆମ ଭିତରେ ଆସନ୍ତି ନାହିଁ। ମାନୁଆଲି ନିୟମ ଅନୁସାରେ ସେ ଆସିବେ। ଟ୍ରେନ୍ ଟ୍ରାକ୍ ଉପରେ ଚାଲିବ ନା ଟ୍ରାକ୍ ବାହାରେ ଚାଲିବ? ଟ୍ରାକ୍ ଉପରେ ହିଁ, ଅଲଗା ପଟେ ଯିବ ନାହିଁ। ଗଲା ମାନେ ଖସିଲା, ଆଉ ସେ ଚାଲିପାରିବ ନାହିଁ। ଆମର ଜୀବନ ପ୍ରଭୁଙ୍କ ଠାରେ ଦେଲେ ପବିତ୍ର ଆତ୍ମା ଆମକୁ ନିୟନ୍ତ୍ରଣ କରିବେ, ଗାଇଡ଼ କରିବେ। ନହେଲେ ନାହିଁ, ସେ ଜବରଦସ୍ତ ପଶିବେ ନାହିଁ। ତାଙ୍କ ନିୟମ ଅନୁସାରେ, ତାଙ୍କ ବାକ୍ୟ ଅନୁସାରେ ଏ 2026 ମସିହାରେ ନିଜକୁ ଗଠନ କରୁ। କାରଣ ସଜାଡ଼ି ହେବା ସମୟ ଆଉ ନାହିଁ। ବହୁତ କମ୍ ଦିନ, କମ୍ ମୁହୂର୍ତ୍ତ ଆମ ହାତରେ ଅଛି। Praise the Lord, hallelujah. ବୁଝିପାରିଲେ? ଦ୍ୱିତୀୟ ବିବରଣୀ 30 ଅଧ୍ୟାୟର 6 ପଦ। ଦ୍ୱିତୀୟ ବିବରଣୀ 30ର 6। ପୁଣି ତୁମ୍ଭେ ଯେପରି ଆପଣାର ସମସ୍ତ ହୃଦୟ ସମସ୍ତ ହୃଦୟ ଓ ଆପଣାର ସମସ୍ତ ପ୍ରାଣ ସହିତ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପରମେଶ୍ୱର ତୁମ୍ଭର ହୃଦୟ ଓ ତୁମ ବଂଶର ହୃଦୟ ଉନ୍ନତ କରିବେ। ହାଲେଲୁୟା। କ'ଣ କରିବେ? ଆମେ ଯଦି ହୃଦୟ ତାଙ୍କୁ ଦେଇଦେବା, ତାହେଲେ ସେ ଆମର ହୃଦୟକୁ କ'ଣ କରିବେ? ପୁଣି ଆମର ବଂଶର ହୃଦୟକୁ ମଧ୍ୟ ସୁନ୍ନତ କରିବେ, ସେ ତିଆରି କରିବେ। କେମିତି ସୁନ୍ନତ? ବାହିକ ସୁନ୍ନତ ନୁହେଁ, ଆତ୍ମିକ ସୁନ୍ନତ କରିବେ। Praise the Lord, hallelujah. ହଁ, ଏବେ ପଢ଼ନ୍ତୁ ଯିହିଜିକଲ କେତେ? 18:31। ଯଦି ଦେଇଦେଲୁ ଆଜ୍ଞା, ଓ ତୁମ୍ଭେମାନେ ଆପଣମାନଙ୍କର କୃତ ସମସ୍ତ ଅପରାଧ ଅପରାଧ ଆପଣମାନଙ୍କଠାରୁ ଦୂର କରିଦିଅ। କ'ଣ କରିଦିଅ? ଆପଣା ଠାରୁ ଦୂର କରିଦିଅ। ଓ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର। ହାଲେଲୁୟା। କେମିତି କରିବାର ପୁଣି? ହଁ, ନୂତନ ଅନ୍ତଃକରଣ, ନୂତନ ଅଛି ଆମର ପଏଣ୍ଟ, ସେଇଟା ପରେ ଚିନ୍ତା କରିବା। ନୂତନ ଅନ୍ତଃକରଣ ସୃଷ୍ଟି କରିବା ନିମନ୍ତେ ଦୟାକରି ଧ୍ୟାନ ଦିଅନ୍ତୁ। ଗତ ବର୍ଷ ଆମମାନଙ୍କର ବାଇବଲ ଷ୍ଟଡି ଅବହେଳା ଥିଲା। କେମିତି ବାଇବଲ ପଢ଼ୁଥିଲୁ? ଟାଇମ୍ ହେଇଗଲା, ବାଇବଲ ପଢ଼ିବାର ଅଛି, ଲାଇଟ୍ ପାଖରେ ଯାଇ ଗୋଟେ ପଦ ହଁ ସାଏଁ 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 କରମଣ୍ଡଳ ଏକ୍ସପ୍ରେସ୍ ଭଳିଆ ପଢ଼ିକି ରଖିଦେଇଥିଲୁ। ସେଠି କ'ଣ ଲେଖା ହେଇଛି, ତାର ଭାବାର୍ଥ କ'ଣ, ତାର ମହତ୍ଵ କ'ଣ ବୁଝିଲୁ ନାହିଁ। ପଢ଼ିଦେଲୁ ତ ଆଉ ବାଇବଲ ପଢ଼ିଛି, କ'ଣ ଲେଖା ହେଇଛି ସନ୍ଧ୍ୟାରେ କହିବେ ତ ନାହିଁ। ଏଇ ବର୍ଷ ବାକ୍ୟ ଅଧ୍ୟୟନ କରିଲା ବେଳେ ଶୀଘ୍ର ଉଠନ୍ତୁ, ଧ୍ୟାନ କରନ୍ତୁ। ଲେଖା ହେଇଛି, ଯିଏ ସଦାପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଦିବାରାତ୍ର ଏ ନିଷ୍ପତ୍ତି ଗୋଟେ ନେଉ। ପ୍ରାର୍ଥନା ସେ ଅନ୍ତର୍ଯାମୀ ଅଟନ୍ତି। ତେଣୁ ହାଲିଆ ହେଇକି ଆସୁ ଆଉ କହୁ, ପ୍ରଭୁ ତୁମେ ତ ଜାଣ ସବୁ, ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ନାଇଁ କି? କ'ଣ ପ୍ରାର୍ଥନା ତ କଲି ଆଉ ପ୍ରେଜେଣ୍ଟ ପକାଉଛ, ସବୁ ପ୍ରେଜେଣ୍ଟ ଆବସେଣ୍ଟ ବୋଲି ଲେଖା ହେଇଛି। ନାଇଁ ଆଜ୍ଞା, ମୁଁ ପ୍ରେଜେଣ୍ଟ ପକାଇଥିଲି, ତମେ ତ ଡ୍ୟୁଟିରେ ନଥିଲ, ରେକର୍ଡ଼ ଅଛି ପ୍ରଭୁଙ୍କ ପାଖରେ। ତେଣୁ ଏ ବର୍ଷ 5 ମିନିଟ୍ ଯଦି ପ୍ରାର୍ଥନା କରୁଥିଲେ, ତାକୁ 10 ମିନିଟ୍ରେ ପରିଣତ କରନ୍ତୁ। Praise the Lord, hallelujah. 5 minute ଉପାସନା କରୁଥିଲେ ବ୍ୟକ୍ତିଗତ, କିଏ କେତେ ବ୍ୟକ୍ତିଗତ ଉପାସନା ହିଁ ନାହିଁ। ଏଇ ବର୍ଷ ନିଷ୍ପତ୍ତି ନେଉ, ବ୍ୟକ୍ତିଗତ ଭାବରେ ମୁଁ ପ୍ରଭୁଙ୍କର ଉପାସନା କରିବି। ତେବେ ନୂତନ ହୃଦୟ ପ୍ରଭୁ ତିଆରି କରିବେ, ଆଉ ଅନ୍ତଃକରଣ ଭିନ୍ନ ହେଇଯିବ। ଆଜ୍ଞା ପଢ଼ି ଦିଅନ୍ତୁ ପ୍ରଥମ ସାମୁଏଲ 10 ଅଧ୍ୟାୟର 9 ପଦ, କ'ଣ ଲେଖା ହେଇଛି ଶୁଣ, ବଡ଼ ଇଣ୍ଟରେଷ୍ଟିଂ। ଯେତେବେଳେ ପ୍ରଭୁଙ୍କୁ ଦେଇଦେଉ ଆମେ, ପ୍ରଭୁଙ୍କର ଦାସମାନଙ୍କର କଥା ମାନୁ। ହଁ, ପ୍ରଥମ ସାମୁଏଲ 10ର 9। ଏଥି ଉତ୍ତାରେ, ଶୁଣନ୍ତୁ ଧ୍ୟାନ ସହିତ, ହଁ, ସାମୁଏଲଙ୍କ ନିକଟରୁ ଯିବା ପାଇଁ ପିଠି ଫେରାନ୍ତେ, ହାଲେଲୁୟା, କ'ଣ କରିଦେଲେ ଆଜ୍ଞା? କେତେବେଳେ ପାଇବା? ପ୍ରଭୁଙ୍କୁ ଦେଲେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଥିଲେ ଆମମାନଙ୍କର ଅନ୍ତଃକରଣକୁ ସେ, ହୃଦୟକୁ ସେ, କିନ୍ତୁ ଆମେ ତ ଦେଇନୁ ତାକୁ, ପ୍ରଭୁଙ୍କୁ ଦେଇନୁ, ଆଉ କାହାକୁ ଦେଇଦେଇଛୁ। ସେ ରାଜତ୍ୱ କରୁଛି, ଏ ଏମିତି ଟାଇମ୍ ପାସ୍ କରିବୁ, ଦିନ ତମାମ ନାହିଁ, ସପ୍ତାହ ତମାମ ନାହିଁ, ମାସ ତମାମ ନାହିଁ, ବର୍ଷ ତମାମ ବେକାର ଯାଇଛି। ଗଲା ବର୍ଷ ଆମର ଗୋଟେ 2 ଦିନ ନୁହେଁ ନା, ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇଛୁ ନା, ତାଙ୍କ ରୋବ ଶୁଣିଛୁ ନା, ବାକ୍ୟ ପଢ଼ିଛୁ ନା, ପ୍ରାର୍ଥନାରେ ଜୀବନ କାଟିଛୁ ନା, ଉପାସନାରେ ସାମିଲ ହେଲୁ ନାଇଁ। କିଏ ଗୋଟେ ଚୋରେଇକି ହୃଦୟକୁ ନେଇଯାଇଛି, ମନକୁ ନେଇଯାଇଛି, ଇଚ୍ଛାକୁ ନେଇଯାଇଛି। ତେଣୁ ସେ ଯେମିତି କହୁଛି ସେମିତି ଚାଲିଲୁ। ଏ ବର୍ଷ ସେମିତି ନ ହେଉ। ପ୍ରଭୁ ମୋର ଅନ୍ତଃକରଣକୁ ତୁମେ ବଦଳାଇ ଦିଅ। ଆଉ ଏ ବଦଳାଇବା କାମ ପରମେଶ୍ୱର କେତେବେଳେ କରନ୍ତି ଜାଣିଛନ୍ତି? ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଯେତେବେଳେ ଯିବେ। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟକୁ ଯାଇନାହାନ୍ତି, ତୋର ଭବିଷ୍ୟତକୁ ମୁଁ ବଦଳାଇ ଦେବି। ଆଚ୍ଛା ଶୁଣନ୍ତୁ, ଇଆଡ଼େ ଦେଖନ୍ତୁ ସମସ୍ତେ। ଜଣେ ଲୋକଙ୍କ ପାଖରେ ପଇସା ଅଛି, ସେ ପ୍ରେମ କରୁଛି ତାକୁ ସାହାଯ୍ୟ କରିବା ପାଇଁ, ତାର ପାଠପଢ଼ା ହେଉ କି କୌଣସି ଚାକିରି ପାଇବା ପାଇଁ ପ୍ରାଣପଣ। କେତେବେଳେ କହିବେ? ସେ ସମସ୍ତେ ଥିଲାବେଳେ କହିବେ ନାଇଁ କି? ହଁ, କେତେବେଳେ କହିବେ ଆଜ୍ଞା? ସେ ସମସ୍ତଙ୍କ ଠାରୁ ଅଲଗା ଗଲେ, ବ୍ୟକ୍ତିଗତ ଭାବରେ ନୁହଁ ନା? ସମସ୍ତଙ୍କ ଆଗରେ କହିବେ ନାଇଁ ଆଜ୍ଞା। ମନୁଷ୍ୟ ଯଦି ଏମିତି କହୁଛନ୍ତି କରୁଛନ୍ତି, ତାହେଲେ ମୋର ପରମେଶ୍ୱର ମନୁଷ୍ୟ ଠାରୁ बढ़कर चीज हमको देने वाले हैं। Praise the Lord, hallelujah. ସେ କାହିଁକି ମାସ ଆଗରେ କହିବେ, ସମସ୍ତଙ୍କ ଆଗରେ କହିବେ? ତେଣୁ ବ୍ୟକ୍ତିଗତ ଭାବରେ ତୋତେ କେମିତି ଗଠନ କରିବି, କେମିତି ତିଆରି କରିବି, ତୁ କେମିତି ପ୍ରସ୍ତୁତ ହେବୁ, ସେଇଠି ଜଣେଇବି। Praise the Lord. ତେଣୁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଚରଣ ତଳକୁ ଆମକୁ କ'ଣ କରିବାର ଅଛି? ଯିବାର ଅଛି ଆଜ୍ଞା। ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରାର୍ଥନା ନାହିଁ, ଉପାସନା ନାହିଁ, ଧ୍ୟାନ ନାହିଁ, ପ୍ରଭୁ କଥା ହେବେ ନାହିଁ। କ'ଣ ଦରକାର ତାଙ୍କୁ? କାହିଁ କଥା ହେବେ? ତେଣୁ ଆଜି ପର୍ଯ୍ୟନ୍ତ ବା ଗତ ବର୍ଷରେ ଆମର ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ ନଥିଲା, ଏଇ ବର୍ଷ ଆମର ବ୍ୟକ୍ତିଗତ ସମ୍ପର୍କ ସୁଦୃଢ଼ ହେଉ। Praise the Lord, hallelujah. ଦ୍ୱିତୀୟ ପଏଣ୍ଟ ଟିକେ ଦେଖିବା, ସେଇ ଆତ୍ମା। କେଉଁଠି ଲେଖା ହେଇଛି? ଯିହିଜିକଲ 11, ସେଇଠୁ ଆଗରୁ ପଢ଼ିବା, ଦ୍ୱିତୀୟ କରନ୍ତିରୁ ପଢ଼ିବା, କାରଣ ସେ ଆତ୍ମା ଅଟନ୍ତି। ଦ୍ୱିତୀୟ କରନ୍ତି 3ର 17, 18। ପ୍ରଭୁ ଆତ୍ମା ଅଟନ୍ତି। ପ୍ରଭୁ କ'ଣ ଅଟନ୍ତି? ଆତ୍ମା ଅଟନ୍ତି। ଆଉ ଯେଉଁଠାରେ ପ୍ରଭୁଙ୍କ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନ। ସେଠାରେ ସ୍ୱାଧୀନତା। ହଁ। କିନ୍ତୁ ଆମ୍ଭେମାନେ ସମସ୍ତେ କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ପ୍ରଭୁଙ୍କର ଗୌରବ ଦେଖୁ ଦେଖୁ। ଶୁଣନ୍ତୁ, ପଏଣ୍ଟ କ୍ୟାଚ୍ କରିବେ, ଅଛି ସେଠି। ଗୌରବଯୁକ୍ତ ଅବସ୍ଥାରୁ ଗୌରବଯୁକ୍ତ ଅବସ୍ଥାରୁ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେଇ ମୂର୍ତ୍ତିରେ ପରିବର୍ତ୍ତିତ ହେଉ ତାହାଙ୍କ ପରି ରୂପରେ, ମୂର୍ତ୍ତିରେ, ଅର୍ଥାତ୍ ସେଇ ଜ୍ଞାନରେ, ସେଇ ଗୁଣରେ, ସେଇ ଚରିତ୍ରରେ, ସେ ପବିତ୍ରତାରେ, ସେ ସିଦ୍ଧତାରେ କ'ଣ ହେଉ? ପରିବର୍ତ୍ତିତ ହେଉ। କାହିଁରେ? ତାହାଙ୍କ ଆତ୍ମା। ଲେଖାଛି ତ ଆତ୍ମା। ହଁ, ତାହାଙ୍କର ଆତ୍ମା। ବଡ଼ ଇଣ୍ଟରେଷ୍ଟିଂ ଅଟେ ସେ ପଦଟା। ହଁ, କେମିତି ପୁଣି? ଏବଂ ସମସ୍ତ କେତେ? ଦ୍ୱିତୀୟ କରିନ୍ଥୀୟ 3:18। ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେଇ ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏସବୁ। ହାଲେଲୁୟା, ଆମେନ୍। କିଏ କରନ୍ତି? ତାହାଙ୍କର ଆତ୍ମା, ସେ ଆମକୁ ଦେବେ ପୁଣି। ହଁ, ଏବେ ପଢ଼ ସେ ପଦ, ଯିହିଜିକଲ 18:31। ସେଠି ଅଛି ତ? ଯିହିଜିକଲ 18:31 କ'ଣ ଲେଖା? ତୁମେମାନେ ଆପଣମାନଙ୍କର ତୁମ୍ଭେମାନେ ଆପଣମାନଙ୍କର କୃତ ସମସ୍ତ ଅପରାଧ ଆପଣମାନଙ୍କଠାରୁ ଦୂର କରି ଦୂର କରିଦିଅ ଓ ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ ନୂତନ ଅନ୍ତଃକରଣ ନୂତନ ଆତ୍ମା ପ୍ରସ୍ତୁତ କର। ନୂତନ ଆତ୍ମା ପ୍ରସ୍ତୁତ କରିବା ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା ଦରକାର, ସମର୍ପଣ ଦରକାର, ଫେରିବା ଦରକାର। ତାହେଲେ ପବିତ୍ର ଆତ୍ମା ଆମଠାରେ ଅଧିଷ୍ଠାନ କରିବେ, ତାହାଙ୍କର ଆତ୍ମା। ପଢ଼ନ୍ତୁ ସେ ପଦ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟର 3 ପଦ ଟିକେ ପଢ଼ିବା କି ପୁଣି? ତୁମେମାନେ ଯେ ଆମ୍ଭମାନଙ୍କ ସେବାରେ ତୁମେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଖ୍ରୀଷ୍ଟଙ୍କର ଏକ ଚିଠି ପତ୍ର ସ୍ୱରୂପ ଏହା ପ୍ରକାଶ ପାଉଅଛି। ଏହା ତମର ଜୀବନ ଦ୍ୱାରା, ତମର ଆତ୍ମାର ଚାଲିଚଳନ ଦ୍ୱାରା ପ୍ରକାଶ ପାଉଅଛି, ଦେଖାଯାଉଅଛି। ହଁ। ତାହା କାଳିରେ ଲିଖିତ ନୁହେଁ, ଯାହା କାଳିରେ ଲିଖିତ ନୁହେଁ। କାହିଁରେ? ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ଆମଠାରେ ପରମେଶ୍ୱର କ'ଣ ଚାହୁଁଛନ୍ତି? ତାଙ୍କ ଆତ୍ମାଙ୍କ ଦ୍ୱାରା ଲେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ କ'ଣ ଭାବୁଛୁ? ଏ ରୁହ, ନାଇଁ କି? ଏବେ ନାହିଁ। କେବେ ତାହେଲେ? ଶରୀର ପ୍ରାଣ ଅଲଗା ହେଲା ପରେ। ଏବେ ପ୍ରଭୁ, ତୁମର ଆତ୍ମାରେ ମୋ ହୃଦୟରେ ଲେଖ, ତୁମର ଆତ୍ମା ମୋତେ ଦିଅ। ଆଜ୍ଞା, ସେ ଯେତେବେଳେ ଲେଖନ୍ତି, ଆପଣମାନେ ନିଶ୍ଚିତ ଫିଲ୍ କରିଛନ୍ତି। ମୁଁ ତ ବହୁତ ଥର ଫିଲ୍ କରିଛି, ସବୁଦିନ ଫିଲ୍ କରେ। ପବିତ୍ର ଆତ୍ମା ଯେତେବେଳେ ବାକ୍ୟ ପଢ଼ୁ ପଢ଼ୁ କଥା ହୁଅନ୍ତି, କେମିତି ଲାଗେ ଆଜ୍ଞା? କୁଇଣ୍ଟାଲ ଓଜନ ବହିଲା ଭଳିଆ ଲାଗିବ ନାଇଁ? ଭୁଇଁଛିରେ ଆଉ ଏତେ ସମ୍ଭାଳି ହେଉନାହିଁ ବୋଲା ଭଳିଆ ଲାଗେ କି ନାଇଁ? କେଡ଼େ ବଡ଼ ବୁଝିଲା ଗୋଟେ ମୋର ମୁଣ୍ଡ ଉପରେ ଥିଲା, କ'ଣ ହେଇଗଲା? ଦୂର ହେଇଗଲା। ଏତେ ଖୁସି ଲାଗେ, କେହି ନଥିଲେ ବି ମନେ ହସୁଥିବୁ, ନାଚୁଥିବୁ ମନ ଭିତରେ, ହଁ କି ନାଇଁ? ହଁ, ସେ କଥା ହୁଅନ୍ତି ଆମକୁ। ଏଇ ଫିଲ୍, ଏଇ ଅନୁଭବ ପବିତ୍ର ଆତ୍ମାଙ୍କ ଦ୍ୱାରା ପାଇବା ଦରକାର। ହେଲେ ସେ ଆମ ସହିତ ଥିଲେ ସିନା। ହଁ, ସେ ଯଦି ନଥିବେ, ଆମକୁ ହସେଇବେ କି ଆଜ୍ଞା? ଆମ ଜୀବନରେ ଶାନ୍ତି ଆସିବ କି ଆଜ୍ଞା? ନାଇଁ। ଯେତେ ଦୁଃଖରେ ଥିବା ଲୋକ, କଥା ନ ହେବା ଲୋକ, ଜଣେ ହସେଇବା ଲୋକ ଯଦି ଅଛି, ତାହେଲେ ସେ ନ କଥା ହେବା ଲୋକ ବି କଥା ହେବ, ନ ହସିବା ଲୋକ ବି ହସିବ। ପବିତ୍ର ଆତ୍ମା ଆମ ସହିତ ଯଦି ଅଛନ୍ତି, ଜୀବନରେ କିଛି ନଥିଲେ ବି ଶାନ୍ତି ଥିବ, ଆନନ୍ଦ ଥିବ, ହଁ କି ନାଇଁ? ୟେସ୍। ତାଙ୍କୁ ଆଗ ଆମଠାରେ ଆଣିବାର ଅଛି। ଆଜି ଅଶାନ୍ତି, ଗଣ୍ଡଗୋଳ, ମୁହଁ ଫୁଲା, ହଁ ମୁଖ ଫୁଲା କାହିଁକି? କାରଣ ସେ ନାହାନ୍ତି। କିନ୍ତୁ ଆମେ କହୁଛୁ ଆମେ ତ ଖ୍ରୀଷ୍ଟିଆନ ଲୋକ, ଆଉ କହୁଥିବ, କାମ ଦେବ ନାହିଁ। ସେଟା ଜୀବନରେ ଶାନ୍ତି ନାହିଁ, ଏକତା ନାହିଁ, ପ୍ରେମ ନାହିଁ, ମିଳନ ନାହିଁ, ଉତ୍ତମ ବୁଝାମଣା ନାହିଁ। ଦୁଇଟା ଗୋରୁ ଏକ ଯଦି ହେବେ ନାହିଁ ଆଜ୍ଞା, ଶଗଡ଼ ବି ଠିକରେ ଯିବ ନାହିଁ, ନଙ୍ଗଳ ବି ଠିକରେ ଯିବ ନାହିଁ। ଯିବ କି ନାହିଁ? ତେଣୁ ପରିବାରକୁ ପରିଚାଳିତ କରିବା ପାଇଁ ଉଭୟ ସମାନ ଏକ ହେବାର ଅଛି। ପ୍ରେଜ୍ ଦ ଲର୍ଡ। ଆଉ ଏକ ହେବା ପାଇଁ ଏକ କରିବା ପରମେଶ୍ୱର ଆତ୍ମାରୂପୀ ପରମେଶ୍ୱର ଅଟନ୍ତି। ପ୍ରେଜ୍ ଦ ଲର୍ଡ। ହଁ, 3 କାଳିରେ କାଳିରେ ଲିଖିତ ନୁହେଁ, ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ। ହାଲେଲୁୟା। କେଉଁଠି ଲେଖନ୍ତୁ ସେ? ଇଏ ହୃଦୟରେ। ସେଥିପାଇଁ ଗୋଟେ ଗୀତ ଅଛି ନା, ହଁ, ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ, ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ପ୍ରେଜ୍ ଦ ଲର୍ଡ। କ'ଣ ମାଗିବାର? ଏମିତି ହୃଦୟ ଦିଅ ପ୍ରଭୁ, ଏ ହୃଦୟରେ ତୁମର ବାକ୍ୟ ବାହାରୁଥାଉ, ସେ ବାକ୍ୟ ମନେ ପଡ଼ିଲେ ଆନନ୍ଦ ଲାଗୁଥିବ, ଖୁସି ଲାଗୁଥିବ ଏତେ। ପ୍ରେଜ୍ ଦ ଲର୍ଡ। 6 ପଦ ଟିକେ ପଢ଼, ସେଇ 3:6। ହଁ, ସେ ତ ଆମମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି। କାହାର ସେବକ? ଆତ୍ମାଙ୍କ ସେବକ କରିଅଛନ୍ତି, ଅର୍ଥାତ୍ ହଁ, ହାଲେଲୁୟା, ନୂତନ ନିୟମର ସେବକ ହେବା ପାଇଁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା, ହାଲେଲୁୟା, କ'ଣ ଅଟେ? ଆତ୍ମା ଜୀବନଦାୟକ। ଆପଣଙ୍କୁ ଜୀବନ ଦରକାର ନା ମୃତ୍ୟୁ ଦରକାର? କେଉଁଟା ଦରକାର ଆଜ୍ଞା? ଯଦି ଜୀବନ ଦରକାର ତାହେଲେ ଆତ୍ମାଙ୍କ ଇଙ୍ଗିତରେ ପରିଚାଳିତ ହେବାର ଅଛି। ଆଉ ପ୍ରଭୁ କହୁଛନ୍ତି ସେଇ ଆତ୍ମା ଆମେ ତୁମକୁ ଦେବା। ଏଥିପାଇଁ କ'ଣ ଦରକାର? ସମର୍ପିତ ପ୍ରାର୍ଥନା। ପଢ଼ି ଦିଅନ୍ତୁ ଗୀତ 51 51 10 ପଦ। କ'ଣ ଲେଖାଯାଏ? 51:10। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ କ'ଣ ହେଇଯାଇଛି? ଗତ ବର୍ଷ ଆମର ଆତ୍ମା କାମ କରିନାହିଁ, ଆକ୍ଟିଭ ନାହିଁ, ସୁସ୍ଥିର ହେଇଯାଇଛି, ଶାନ୍ତ ହେଇଯାଇଛି, କହୁନାହାନ୍ତି କଥା, ଏପରିକି ଆମର ବିବେକ ବି କହୁନାହିଁ ଏଇଟା ଭୁଲ କରୁଛୁ ବୋଲି କହୁନାହିଁ। କାହିଁକି? ବହୁତ ଥର କହି କହି ଥକିଲା, ତାପରେ ଏବେ ନୀରବ। ତେଣୁ ପବିତ୍ର ଆତ୍ମା ମଧ୍ୟ ଆମ ପାଇଁ କଥା କହୁ ନାହାନ୍ତି। ବାକ୍ୟ ଦୁର୍ଲଭ ଥିଲା ବୋଲିକି ସାମୁଏଲ ଭବିଷ୍ୟତ ବକ୍ତା ହେବା ସମୟରେ ଜଣାଇଲେ। ଏଲିଙ୍କ ସମୟରେ ବାକ୍ୟ କ'ଣ ଥିଲା? ଦୁର୍ଲଭ, କେହି କଥା ହେଉ ନଥିଲେ। ସାଉଲଙ୍କର ଯୁଦ୍ଧ ସମୟରେ, ପଲେଷ୍ଟିମାନଙ୍କ ସହିତ ଯୁଦ୍ଧ ସମୟରେ କାହା ଦ୍ୱାରା ମଧ୍ୟ ସାଉଲ କଥା ହେଲେ ନାହିଁ, ନା ପବିତ୍ର ଆତ୍ମା ଦ୍ୱାରା, ନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ନା ଆଉ କାହା ଦ୍ୱାରା ପରମେଶ୍ୱର କଥା ହେଲେ ନାହିଁ। କାହିଁକି? କାରଣ ଆତ୍ମା ତାକୁ ଛାଡ଼ିକି ପଳେଇଥିଲେ, ସେଥିପାଇଁ କଥା ହେଲେ ନାହିଁ। ଆମକୁ ସେମିତି ଗଲା ବର୍ଷ ପବିତ୍ର ଆତ୍ମା ଛାଡ଼ିକି ଯାଇନାହାନ୍ତି ତ? ଆଜି ଆମେ ମାଗୁ, ପ୍ରଭୁ ଏ ସୁସ୍ଥିର ଆତ୍ମାକୁ ତୁମେ କ'ଣ କର? ନୂତନ କରିଦିଅ। ତୁମର ଆତ୍ମା ମୋତେ ଦିଅ ପ୍ରଭୁ, ତୁମ ଇଙ୍ଗିତରେ ମୁଁ ଚାଲିବି। ଆଜ୍ଞା ଧନ୍ୟ ହେଇଯିବ। ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କ ଜୀବନରେ, ମୋ ଜୀବନରେ ଆସନ୍ତି, ଓ ଯୀଶୁ ନାମେ ଯେ ଭାବ ଅଛି, କିଏ ଜାଣିଛି? ସିନା ଜାଣିଛି, ଯୀଶୁ ନାମେ ଯେ ଭାବ ଅଛି। ବା କିଏ ଜାଣିଛନ୍ତି? ଯୀଶୁଙ୍କ ନାମରେ ଯେଉଁ ଭାବ ଅଛି, ପବିତ୍ର ଆତ୍ମା ଜାଣିଛନ୍ତି, ଆଉ ସେ ଆମମାନଙ୍କୁ କଢ଼େଇ ନିଅନ୍ତି। ସେଥିପାଇଁ ଆମେ ଗୀତରେ ଗାଉ, "पवित्र आत्मा मुझे ले जा यीशु के चरणों में।" Praise the Lord. ତାଙ୍କୁ ଯଦି ଆମର ଆଦର୍ଶ କରୁ, ସେ ଆମର ପଥଦର୍ଶକ ହୁଅନ୍ତୁ, ସିଧା ପିତାଙ୍କ ନିକଟକୁ ନେବେ। ଆଉ କେହି ଯଦି ଆମର ଆଦର୍ଶ ହେଇଛନ୍ତି, ନରକକୁ ନେବେ। ଜଣାପଡ଼ିବ ନାହିଁ, ରାସ୍ତା ଭଲ ଅଛି ପରି ଲାଗିବ, ସ୍ୱର୍ଗକୁ ଯାଉଛି ବୋଲା ଭଳିଆ ଲାଗିବ। କାହିଁକି? ସବୁ ସୁନ୍ଦର ସୁନ୍ଦର ରାସ୍ତାରେ ସଜା ହେଇଥିବ, ମିଠା ମିଠା ଲାଗିବ, ଆନନ୍ଦ ଆନନ୍ଦ ଲାଗିବ। ଏଣ୍ଡିଂଟା କ'ଣ? ଅଗ୍ନିମୟ ହ୍ରଦ। କିନ୍ତୁ ଯୀଶୁଙ୍କ ରାଜ୍ୟରେ ଗଲାବେଳେ ସଂକୀର୍ଣ୍ଣ, ଖୁସି ନାହିଁ, ଆନନ୍ଦ ନାହିଁ, ଦୁଃଖ, କ୍ଲେଶ, କଷ୍ଟ, ରୋଗ, ଅଭାବ। କିନ୍ତୁ ସ୍ୱର୍ଗ ଗଲା ପରେ ମହାଆନନ୍ଦ। Praise the Lord. ହଁ, ସେ ପର୍ଯ୍ୟନ୍ତ କଷ୍ଟ, କିନ୍ତୁ ଭିତରେ କି ଆନନ୍ଦ ଆଜ୍ଞା। କିନ୍ତୁ ନରକ ଗଲାବେଳେ ସେ ପର୍ଯ୍ୟନ୍ତ ସୁଖ। କୁ ପର୍ଯ୍ୟନ୍ତ? ନରକକୁ ଯିବା ପର୍ଯ୍ୟନ୍ତ, ଗେଟ୍ ପର୍ଯ୍ୟନ୍ତ। ଗେଟ୍ ଭିତରେ ପଶିଲେ ଆଜ୍ଞା ଦନ୍ତର ଚଳିବ ତ? ଏବେ ହିଁ ଫେରିବା। ପରମେଶ୍ୱରଙ୍କର ଆତ୍ମା ଆମମାନଠାରୁ ଅଧିଷ୍ଠାନ କରନ୍ତୁ। ଯଦି ଆମମାନେ ପ୍ରାର୍ଥନା ଗତ ବର୍ଷ କରିନାହୁଁ, ପବିତ୍ର ଆତ୍ମା ପାଇନାହୁଁ, ଏଇ ବର୍ଷ ପବିତ୍ର ଆତ୍ମାଙ୍କୁ ଚାଖିବି, ପବିତ୍ର ଆତ୍ମାଙ୍କୁ ମୋ ହୃଦୟରେ ସ୍ଥାନ ଦେବି, ଡାକିବି, ମାଗିବାର ଅଛି, ଆଜ୍ଞା ପାଳନ କରିବାର ଅଛି, ସେମାନଙ୍କୁ ପବିତ୍ର ଆତ୍ମା ଦିଅନ୍ତି। ହାଲେଲୁୟା। 3 ନମ୍ବର, ଏବ୍ରୀ 8:8 ଦେଖିଲ ଟିକେ, ଏବ୍ରୀ 8:8। ଯେଣୁ ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେଥିର ପୁରାତନ ନିୟମର ବଳିର ଦୋଷ ପରମେଶ୍ୱର ପ୍ରକାଶ କଲେ ପୁଣି, ହଁ, ସେମାନଙ୍କୁ କହନ୍ତି, ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ଦେଖ, ସମୟ ଆସୁଅଛି, ସମୟ ଆସୁଅଛି, ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଇସ୍ରାଏଲ ବଂଶ ଆଉ ଜିହୁଦା ବଂଶ ସହିତ ଗୋଟେ ନୂତନ ନିୟମ ସ୍ଥାପନ କରିବା। କ'ଣ କରିବା କହିଲେ? ନୂତନ ନିୟମ ସ୍ଥାପନ କରିବା। ଯେଉଁ କାଳରେ ଯେଉଁ କାଳରେ ଆମ୍ଭେ ସେମାନଙ୍କର ପିତୃପୁରୁଷମାନଙ୍କୁ ହସ୍ତ ଧରି ମିଶର ଦେଶରୁ ବାହାର କରି ଆଣିଥିଲୁ, ଆଣିଥିଲୁ, ସେହି ସମୟରେ ସେହି ସମୟରେ ସେମାନଙ୍କ ସହିତ ସେମାନଙ୍କ ସହିତ ଆମ୍ଭେ ଯେଉଁ ନିୟମ କରିଥିଲୁ, ଆମ୍ଭେ ଯେଉଁ ନିୟମ କରିଥିଲୁ, ଏହା ତଦନୁଯାୟୀ ନୁହେଁ। ତାହା ତଦନୁସାରେ ନୁହେଁ। ଯେଣୁ ସେମାନେ ଯେଣୁ ସେମାନେ ଆମ ନିୟମରେ ସ୍ଥିର ରହିଲେ ନାହିଁ, ଆମ ନିୟମରେ ସେମାନେ ସ୍ଥିର ରହିଲେ ନାହିଁ, ଆଉ ଆମ୍ଭେ ଆମ୍ଭେ ସେମାନଙ୍କ ପ୍ରତି ସେମାନଙ୍କ ପ୍ରତି ମନୋଯୋଗ କଲୁ ନାହିଁ। ମନୋଯୋଗ କଲୁ ନାହିଁ। ଏହା ପ୍ରଭୁ କହନ୍ତି। ଏହା କିଏ କହନ୍ତି? ହଁ, ଆଜି ମୋ ସହିତ, ଆପଣଙ୍କ ସହିତ ଏ ନୂତନ ବର୍ଷରେ ପ୍ରଭୁ ନୂଆ ନିୟମ କରିବାକୁ ଚାହୁଁଛନ୍ତି। କ'ଣ ସେ ନୂଆ ନିୟମ? ଲୂକ 22ର 20, ଲୂକ 22ର 20। ଏବ୍ରିକି ଆଉ ଥରେ ଆସିବା। ହଁ, ଲୂକ 22ର 20 ଶୁଣନ୍ତୁ, ସେ ନିୟମ କ'ଣ? ଭୋଜନ ଉତ୍ତାରେ ସେହିପରି ଭୋଜନ ଉତ୍ତାରେ ସେ ସେହିପରି ସେ ପାନପାତ୍ର ଘେନି କହିଲେ, ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ପାତିତ ହେଇଥିବା ମୋହର ରକ୍ତରେ ସ୍ଥାପିତ ରକ୍ତରେ ସ୍ଥାପିତ ନୂତନ ନିୟମ। ହାଲେଲୁୟା। ଇଆଡ଼େ ଦେଖନ୍ତୁ ସମସ୍ତେ, ଆଦମ ଏବଂ ହବାକୁ ପରମେଶ୍ୱର ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ରଖିଲା ପରେ କାହିଁକି ବାଡ଼ ଦେଲେ ନାହିଁ? କାହିଁକି ଇଲେକ୍ଟ୍ରିସିଟି ଲଗାଇଲେ ନାହିଁ? କାହିଁକି ଦୁଇଟା ଦୂତଙ୍କୁ ଯୋଗାଇଲେ ନାହିଁ? ଏ ପିଲାମାନେ ଟିକେ ଦୁଷ୍ଟ, ଦେଖିବ ହାତ ବଢ଼ାଇଲେ ବାଡ଼ି ଗୋଟେ ଦେଇଦେବ। କାହିଁ କଲେ ନାହିଁ? क्योंकि हम उनके बच्चे हैं। ଏଥିପାଇଁ ସେ ଆମମାନଙ୍କୁ ଘରେ ସ୍ୱାଧୀନ ଦେଲେ। ମୋ ପିଲାମାନେ ଖରାପ ବିଷୟ ବାଛିବେ ନାହିଁ, ମନ୍ଦ ବିଷୟ ଗ୍ରହଣ କରିବେ ନାହିଁ। ବା କି ବିଶ୍ୱାସ ଆଜ୍ଞା ତାଙ୍କର! ଦେଖନ୍ତୁ, ଆମ ଭଳିଆ ଲୋକ ଉପରେ ଏତେ ବିଶ୍ୱାସ କଲେ, ଫେଲ୍ ହେଇଗଲେ ସେମାନେ। କ'ଣ ହେଇଗଲେ? ଫେଲ୍ ହେଇଗଲେ। କିନ୍ତୁ ଯୀଶୁ କହିଲେ ପିତାଙ୍କୁ, ନା ପିତା, ମୁଁ ଆପଣା ରକ୍ତରେ ମୋର ପିଲାମାନଙ୍କୁ କିଣିଅଛି, ସେମାନେ ଭୁଲ କରିବେ ନାହିଁ। Praise the Lord. ଏଥିପାଇଁ କହିଲେ ମୋହର ରକ୍ତରେ ସ୍ଥାପିତ ନୂତନ ରକ୍ତରେ ଆମ ଜୀବନ ସହିତ ନିୟମ କରିଛନ୍ତି। Praise the Lord. ସେ ମୂଲ୍ୟକୁ ଯଦି ବୁଝିଗଲୁ ଆଜ୍ଞା, ଧନ୍ୟ। ଆମକୁ ରକ୍ତ ସହିତ ନିୟମ କରିଛନ୍ତି, ଯେଉଁ ରକ୍ତ ପାପ ନଥିଲା, ଦାଗ ନଥିଲା, କଳଙ୍କ ନଥିଲା। ଏଭଳି ପବିତ୍ର ରକ୍ତ ସହିତ ମୋ ସହିତ ଏବଂ ଆପଣଙ୍କ ସହିତ ପ୍ରଭୁ କ'ଣ କରିଛନ୍ତି? ନିୟମ କରିଛନ୍ତି ନା? ହଁ, ଗତ ବର୍ଷ ଏ ରକ୍ତର ମୂଲ୍ୟକୁ ଆମେ ବୁଝିପାରି ନାହୁଁ। ଚଳେଇଦେବା, ମାସକୁ ଥରେ ପ୍ରଭୁ ଭୋଜ ଆମର, ତେଣୁ ଆମେ ନେଇଯିବା। ନ ନେଲେ ସେଠି ଗଲା ଥର ନେଇଥିଲା, ଏଥର ନେଉନାହିଁ, କ'ଣ ଗୋଟେ ହେଇଥିବ, ଲୋକେ ଯେମିତି କହିବେ ନାହିଁ, ସେଥିପାଇଁ ନେଇଯିବା। ସାବଧାନ, ସାବଧାନତା ଅବଲମ୍ବନ କରିନଥିଲୁ, ସେଥିପାଇଁ ରୋଗ, ସମସ୍ୟା, ବିପଦ ଆସେ ପ୍ରଭୁଭୋଜ ନେଲା ପରେ। ଖ୍ରୀଷ୍ଟିଆନମାନଙ୍କୁ କାହିଁକି ଏତେ ସବୁ ସମସ୍ୟା ଆସୁଛି ତାହେଲେ? କାରଣ ଆମେ ନିଜକୁ ଯୋଗ୍ୟ ନ ମଣି ନେବା ଦ୍ୱାରା ଏସବୁ ହୁଏ। କିନ୍ତୁ ଆମେ ଭାବୁଛୁ ମୁଁ ତ ପ୍ରାର୍ଥନା କରୁଛି, ବାଇବେଲ ପଢ଼ୁଛି, ଚର୍ଚ୍ଚ ବି ଯାଉଛି, ଦାନ ବି ଦେଉଛି, ଦଶମାଂଶ ବି ଦେଉଛି, ଉପବାସ ବି କରୁଛି ବେଳେବେଳେ, କାହିଁକି ପ୍ରଭୁ ଶୁଣୁନାହାନ୍ତି? କାରଣ ଅଲଗା ହେ, ଅଲଗା କାରଣ ଅଛି। ଏଥିପାଇଁ ପ୍ରଭୁ ଭୋଜ ନେଲା ପରେ ଯେତେ ମାଠୁଛୁ ମାଟେ, ମୁଁ ତ ସେଇ ଦରପଡ଼ା, ଏହା ବାକି ନ ହେଉ। ଆମେ ଗୋଟେ ଭିନ୍ନ ଲୋକ ଅଟୁ। ପ୍ରଭୁ ଭୋଜ ଗ୍ରହଣ କହୁଥିଲି ମୁଁ, ପ୍ରଭୁଙ୍କର ମେଜର ଯେତେବେଳେ ଆମେ ଅଂଶୀ ହେଉଛୁ, ତାଙ୍କ ଡିଏନ୍ଏ ସହିତ ଆମେ ସଂଯୁକ୍ତ ହେଉଛୁ। Praise the Lord. ତାଙ୍କ ସହିତ ଯେତେବେଳେ ଆମେ ସଂଯୁକ୍ତ ହେଉଛୁ, କିପରି ବେଶ୍ୟା ହେବା? ତାଙ୍କ ସହିତ ଏକ ହେଲା ପରେ କିପରି ଏ ଶରୀରକୁ ଧରିକି ଝଗଡ଼ା, ଅଶାନ୍ତି, ମନମାଳିନ, ତିକ୍ତତା ଏ ବର୍ଷ ନ ହେଉ। ଏକ ନିଷ୍ପତ୍ତି ନେଉ, ପ୍ରଭୁ ତୁମର ରକ୍ତ ସହିତ ମୋତେ ନିୟମ କରିଛ, ମୁଁ ସେଇଭଳି ହେବି ନାହିଁ, ଗୋଟେ ଭିନ୍ନ ଲୋକ ଅଟେ। ବହୁତ ବାତ ଥା, ଟାଇମ୍ ଚଲା ଗୟା, କ୍ୟା କରେ। 9 ଅଧ୍ୟାୟ ଏବ୍ରୀ ଦେଖନ୍ତୁ, 9 ଅଧ୍ୟାୟ କହିଥିଲି କି 9 ଅଧ୍ୟାୟ 12ରୁ 15। କାରଣ ଆମ୍ଭେ ମାତ୍ର ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି। ହାଲେଲୁୟା। ଏଇ ପୁସ୍ତକ ଗୁଡ଼ାକ ପଢ଼ିବେ ନା, ଏତେ ଇଣ୍ଟରେଷ୍ଟିଂ, ଯେତେବେଳେ ବୁଝିଯିବେ ତାର ମହତ୍ଵକୁ। ଯେପର୍ଯ୍ୟନ୍ତ ବୁଝିନାହାନ୍ତି, କାଲା ଆଗରେ ମୂଳା ଚୋବାଇଲା ନିଆଁ ଲାଗିବ, କ'ଣ ଲେଖା ହେଇଛି, କ'ଣ କହୁଛି, କାହାକୁ କହୁଛି ଜଣା ନାହିଁ। କିନ୍ତୁ ଯେଉଁଦିନ ଜାଣିବେ ତାର ମାଧୁର୍ଯ୍ୟ, ଆହ, ମହୁ ଚାକ ଠାରୁ ମଧ୍ୟ ସୁମିଷ୍ଠ। Praise the Lord. Hallelujah. ହଁ ପଢ଼, ଶୁଣନ୍ତୁ। ଛାଗ ଆଉ ଷଣ୍ଢର ରକ୍ତ, ଛାଗ ମାନେ ଛେଳି ଆଉ ଷଣ୍ଢର ରକ୍ତ ଅଶୁଚିମାନଙ୍କ ଉପରେ ସେଚିତ ଛୁଆ ନ କରିଥିବା ଗାଈ ଗାଭୀ ଭସ୍ମ କ'ଣ କରେ? ଶରୀରକୁ ଯଦି ପବିତ୍ର କରେ, ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କର ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କର ସେବା କରିବା ପାଇଁ ମୃତ କର୍ମରୁ ଆମମାନଙ୍କୁ ବିବେକକୁ ଶୁଦ୍ଧ ନ କରେ। ହାଲେଲୁୟା। କାହାକୁ ଶୁଦ୍ଧ କରେ ଆଜ୍ଞା? ହଁ, ଏ କ'ଣ ଭୀମ ସାବୁନରେ ନା ଜାଲି ବ୍ରସରେ ଘଷିଲେ ବିବେକ ଶୁଦ୍ଧ ହେବ? ନା ନା ଦାମକିଆ ସର୍ପ ଗୋଟେ ପକାଇଲେ ଶୁଦ୍ଧ ହେବ? ନାଇଁ। କାହିଁରେ? ଯୀଶୁଙ୍କର ରକ୍ତ ଆମର ବିବେକକୁ ମଧ୍ୟ କ'ଣ କରିଦିଏ? शुद्ध कर दे। वाह, क्या टेक्निक है मेरे परमेश्वर के पास में। Praise the Lord. ଏମିତି ବିଷୟକୁ ମଧ୍ୟ ସେ ଶୁଦ୍ଧ କରିପାରନ୍ତି, କେହି ଦେଖି ନ ପାରିବା ଜିନିଷ, ହଁ କି ନାଇଁ? ହଁ, ପଢ଼। ଆଉ ଏହି କାରଣରୁ ସେ ନୂତନ ନିୟମର ମଧ୍ୟସ୍ଥ ହୋଇଅଛନ୍ତି। ବାସ୍ ସେତିକି ଦରକାର। କ'ଣ ହେଇଛନ୍ତି ସେ? ନୂତନ ନିୟମ ସ୍ଥାପନକାରୀ, ନୂତନ ନିୟମର ମଧ୍ୟସ୍ଥି। ମଧ୍ୟସ୍ଥି କୁଆଡ଼େ ଆଇଲେ? କାରଣ ଆମମାନଙ୍କର ପାପ ଏବଂ ଅପରାଧ ପରମେଶ୍ୱରଙ୍କ ଠାରୁ ଆମକୁ ଅଲଗା କରିଦେଇଥିଲା। ଆଉ ପୁନର୍ବାର ତାହାଙ୍କର ରକ୍ତ ପିତାଙ୍କ ସହିତ ଆମକୁ ସହିତ ଆମ ସହିତ ଯୋଡ଼ିଦେଲେ। ତାହା ଗୋଟେ ମଧ୍ୟସ୍ଥି। Praise the Lord. Hallelujah. 4 number, ଶୀଘ୍ର ଶୀଘ୍ର। ଏପିସି 4:24। କୁଇକ୍। ଅବ୍ରାହମ ସହିତ ମଧ୍ୟ ଏ ନିୟମ କରିଥିଲେ, ଅନନ୍ତ କାଳ ସ୍ଥାୟୀ ନିୟମ। ଯଦି ଲେଖୁଛନ୍ତି ଅବ୍ରାହମଙ୍କର ନିୟମ, ଆଦି ପୁସ୍ତକ 15:1-18, ପଢ଼ିବା ଟାଇମ୍ ନାହିଁ। ହଁ, ଏପିସି 4:24 ପଢ଼ୁଛୁ। ହଁ, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଆଉ ଥରେ ତୁମର ସ୍ୱଭାବ କେମିତି ପୁରାତନ ସ୍ୱଭାବ ହୋଇଗଲା। ଗତ ବର୍ଷ ଆମର ସ୍ୱଭାବ ପୁରାତନ ଥିଲା, କିନ୍ତୁ ଏ ବର୍ଷ ନୂତନ ହେଉ। ଆମର ଷ୍ଟାଇଲ ନୂତନ ହେଉ, ଆମର ଚରିତ୍ର ନୂତନ ହେଉ, ଆମର ଅଭ୍ୟାସ ନୂତନ ହେଉ, ଆମର ସ୍ୱଭାବ ନୂତନ ହେଉ। ଯେମିତି ସେମିତି ଆମର ଗତ ବର୍ଷ ବିତିଛି, କିନ୍ତୁ ଏ ବର୍ଷ ନାହିଁ। ଧରି ରଖିବା, ନୂତନ କରିବା। ପ୍ରଭୁ ଚାହୁଁଛନ୍ତି ଆମର ସ୍ୱଭାବକୁ ନୂତନ କର। ତୁମର ସ୍ୱଭାବ ଯେତେବେଳେ ନୂତନ ହେବ, କାରଣ ଆମକୁ କେମିତି ନୂତନ କରିବା ପାଇଁ ପ୍ରଭୁ ନିର୍ମାଣ କଲେ? ଆଦି ପୁସ୍ତକ 1:21, ଠିକ କହିଲି କି? 1:26। 1:26। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆପଣା ପ୍ରତିମୂର୍ତ୍ତିରେ, ଶୁଣନ୍ତୁ ଧ୍ୟାନ ସହିତ, ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ବେଶ ସେତିକି ଦରକାର। କେମିତି କେମିତି କହିଲେ ଆଜ୍ଞା? ଆପଣା, ହଁ ବୋଇଲେ କେମିତି ହେଇଥିବ? ଆମେ ତ ବାଙ୍ଗରା ବାଙ୍ଗରା, ପ୍ରଭୁ ତ ଏତେ ଡେଙ୍ଗା, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ, ତାହେଲେ କେତେ ଡେଙ୍ଗା ହେଇଥିବେ? ପାଗୁଡ଼ି ଖସିଯିବ ତଳକୁ, ହଁ କି ନାଇଁ? ସେମିତି ନାହିଁ। ତାହାଙ୍କର ଆତ୍ମା, ତାହାଙ୍କର ଚରିତ୍ର, ତାହାଙ୍କ ଗୁଣରେ ଏହାକୁ କୁହାଯାଏ ତାହାଙ୍କର ପ୍ରତିମୂର୍ତ୍ତି। Praise the Lord. ତାହାଙ୍କର ଜ୍ଞାନ, ସେଇ ଜ୍ଞାନ ଅଟେ, ସେଇ ଗୁଣ ଅଟେ, ସେଇ ସ୍ୱଭାବ ଅଟେ, ସେଇ ଚରିତ୍ର ଅଟେ ତାହାଙ୍କର ପ୍ରତିମୂର୍ତ୍ତି, ତାହାଙ୍କର ଆତ୍ମା ପରି ପ୍ରତିମୂର୍ତ୍ତି। ଏମିତି ଗଠନ କରିବା ପାଇଁ ସେ ଆମକୁ ତିଆରି କଲେ। କଲସୀ 3:10, କଲସୀ 3:10 ମିଳିଲା? ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି, ପଏଣ୍ଟ, ନୂତନ ସ୍ୱଭାବ ପରିଧାନ କରିଅଛ। ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କର ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ। ନୂତନୀକୃତ ହୋଇଅଛି। ହାଲେଲୁୟା। କ'ଣ ଅଟେ କହୁଥିଲି ନା? ତାଙ୍କର ପ୍ରତିମୂର୍ତ୍ତି କ'ଣ ଅଟେ? ତାହାଙ୍କର ଜ୍ଞାନ, ତାହାଙ୍କର ଆତ୍ମା। ଆମେ ଭାବୁଛୁ ତାହାଙ୍କର ପ୍ରତିମୂର୍ତ୍ତି ବୋଇଲେ ସେ ତ ଏତେ ଡେଙ୍ଗା, ଏତେ ମୋଟା ହେଇଥିବେ, ଆମକୁ କାହିଁକି ସେମିତି କଲେ ନାହିଁ ବୋଲି ଭାବୁଛୁ। ସେଥିପାଇଁ ଆମେ ଆତ୍ମାର ସେବକ ଅଟୁ, ଅକ୍ଷରର ସେବକ ନହୁଁ। ତେଣୁ ଜାଣିବାର ତାହାଙ୍କର ଜ୍ଞାନ, ତାହାଙ୍କର ବୁଦ୍ଧି, ତାହାଙ୍କର ଚରିତ୍ର, ତାହାଙ୍କର ସ୍ୱଭାବ, ତାହାଙ୍କର ଆତ୍ମା ଦ୍ୱାରା ଆମକୁ ପ୍ରତି ମୂର୍ତ୍ତିରେ ନିର୍ମାଣ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ପଦ ପଢ଼ନ୍ତୁ, କେତେ ତାହା? ରୋମୀୟ 6ର 4 ଟିକେ ଦେଖନ୍ତୁ, ଶେଷ କରିବା, ଟାଇମ୍ ପଳେଇଲା ଆମର। ଅତଏବ ଆମ୍ଭେମାନେ ବାପ୍ତିସ୍ତ ଅତଏବ ଆମମାନେ ବାପ୍ତିଜିତ ଦ୍ୱାରା ମରଣରେ ତାହାଙ୍କ ସହିତ ହଁ, ଏଇଟା ତାହାଙ୍କର ସ୍ୱଭାବ। କ'ଣ ହେବାର ଅଛି? ଆମର ପୁରାତନ ସ୍ୱଭାବ ତାଙ୍କ ସହିତ ସମାଧିସ୍ଥ ହେବାର ଅଛି। ହଁ, ତାପରେ? ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ଆମ୍ଭମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ହାଲେଲୁୟା। ମୃତମାନଙ୍କ ଠାରୁ ଉତ୍ଥିତ ଲୋକମାନଙ୍କ ପରି, ଅର୍ଥାତ୍ ବାପ୍ତିସ୍ମ ଯେଉଁଦିନ ନେଲୁ, ଯୀଶୁଙ୍କୁ ଯେଉଁଦିନ ଗ୍ରହଣ କଲୁ, ସେଇଦିନ ଆମର ପାପର ସ୍ୱଭାବ, ପୁରୁଣା ଅଭ୍ୟାସକୁ, ପୁରୁଣା ଚରିତ୍ରକୁ କ'ଣ କଲୁ? ସମାଧି କଲୁ। ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଗୋଟେ ଖ୍ରୀଷ୍ଟଙ୍କର ଗୁଣ ସ୍ୱଭାବ ପରିଧାନ କରିଥିବା ନୂତନ ଲୋକ ଭାବରେ ଉଠିଲୁ। ହାଲେଲୁୟା। ଏହା ପ୍ରଭୁ ଆମଠାରେ ଚାହୁଁଛନ୍ତି। କିନ୍ତୁ ଆଜି ଯଦି ଦେଖିବେ, ନୂତନ ହେଲା ପରେ ମଧ୍ୟ ମଲା ଲୋକ ସହିତ କଫି ପିଉଛି। ପିଇ ହେବ କି ଆଜ୍ଞା? ଯିଏ ମରିଯାଇଛି ତା ସହିତ ବିରିୟାନୀ ଖାଉଛି। ହୁଁ? ମଲା ଲୋକ ସହିତ ବିରିୟାନୀ ଖାଇବେ ନା ଶୋଇବେ? ଆପଣ ତ ତା ସହିତ ଅଛନ୍ତି। କିଏ ମରିଯାଇଥିଲା? ଆମର ପୁରାତନ ସ୍ୱଭାବ। ସେ ଆଉ ଟିକେ ଟିକେ ମୁର୍ଜି ଯାଉଛି ରେ, ପାଣି ଟିକେ ଦେ ବୋଲିଲା ଭଳିଆ ଆମେ ତାର ସପୋର୍ଟ କରୁଛୁ, ସାହାଯ୍ୟ କରୁଛୁ। ପାଣି ଦେଲା ଭଳିଆ ଗଛରେ, ମୁର୍ଜି ଯାଇଥିବା ଗଛକୁ, ମଉଳି ଯାଇଥିବା ଗଛକୁ ପାଣି ଦେଲା ଭଳିଆ। ନାଇଁ, ମଲୁ ର ତା ତୋ ସହିତ ଆଉ ମୋର କିଛି ସମ୍ପର୍କ ନାହିଁ। ଆମେ ନୂତନ ସ୍ୱଭାବ ପରିଧାନ କରିବା ଲୋକ ହେବା ଆବଶ୍ୟକ। କ'ଣ ସେ ନୂତନ ସ୍ୱଭାବ? ଯୀଶୁଙ୍କର ଗୁଣ, ଚରିତ୍ର, ଜ୍ଞାନ, ଆତ୍ମା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଗଲା ବର୍ଷ ଆମର ହେଇପାରିଲା ନାହିଁ, କ'ଣ କ'ଣ ହେଇକି ବର୍ଷ ବିତିଗଲା। ଏଇ ବର୍ଷ ସେମିତି ନ ହେଉ। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମେ ନିର୍ମିତ ହେଉ। ପ୍ରତି ମୁହୂର୍ତ୍ତ ଈଶ୍ୱରଙ୍କର ଗୁଣ ଆମଠାରେ ଦେଖାଯାଇପାରୁଛି, ତେବେ ଲୋକ କହିବେ, ଏହାଙ୍କ ପରି ପୁରୁଷ କି ଆମ୍ଭେ ଆଉ ପାଇପାରିବା? ଏହାଙ୍କ ଠାରେ କିଏ ଅଛନ୍ତି? ପରମେଶ୍ୱରଙ୍କର ଆତ୍ମା। ପ୍ରେଜ୍ ଦ ଲର୍ଡ। ଆମକୁ କାହାକୁ ଡାକିବାକୁ ପଡ଼ିବ ନା, ସରେ ବାବୁ ନା। କ'ଣ କରିବାର ଅଛି? ଆମର ଜୀବନ ଯେତେବେଳେ କଥା ହେବ, ସେମାନେ ଅଟୋମେଟିକ୍ ଆସିବେ। କାହିଁ ତୁମର ଜୀବନ ଟିକେ ଭିନ୍ନ ଦୂଷିତ ହେବେ, ତୁମର କଥାବାର୍ତ୍ତା ଅଲଗା, ତୁମର ଆଚରଣ କ'ଣ ଏମିତି ହେଲା? ସେତେବେଳେ ଯୀଶୁଙ୍କର କଥା କୁହ। କିଏ ପରିବର୍ତ୍ତନ କଲେ? ଯୀଶୁ କଲେ। ତାହାଙ୍କର ସ୍ୱଭାବ ମୋ ଠାରେ ଦେଖାଗଲା। ଖାଲି କହିଦେବି ଦୁଇଟା ପଏଣ୍ଟ। କେତେଟା ଗଲା ଏଇଟା? ଚାରି, ପାଞ୍ଚ। ପାଞ୍ଚ ଅଟେ, ପରମେଶ୍ୱର ତାହାଙ୍କର ପଥ ଆମମାନଙ୍କୁ ଦେଖେଇଛନ୍ତି। ଟିକେ ଶୀଘ୍ର ଶୀଘ୍ର ପଢ଼ି ଦିଅନ୍ତୁ। ଏବ୍ରୀ 10ର 19। ଠିକ୍ କହିଲି କି? ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର, ଅର୍ଥାତ୍ ଆପଣାର ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଜୀବନଦାୟକ ପଥ, ନୂତନ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରି ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ସେଇ ପଥରେ ଯୀଶୁଙ୍କ, ଶୁଣନ୍ତୁ, ରକ୍ତ ଦ୍ୱାରା ଯୀଶୁଙ୍କ ପଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ମହାପବିତ୍ର ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କର ସାହସ ଆମ୍ଭମାନଙ୍କ ସାହସ ଥିବାରୁ ପୁଣି ନିଯୁକ୍ତ ଥିବାରୁ ଆସ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚିକୃତ ହୋଇ ଈଶ୍ୱରଙ୍କ ବାକ୍ୟ ରୂପକ ନିର୍ମଳ ଜଳରେ ଧୌତ ହୋଇ ସରଳ ହୃଦୟ ସହିତ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ଆମେନ୍, ପ୍ରେଜ୍ ଦ ଲର୍ଡ। ଏହା ଅଟେ ନୂତନ ପଥ। ନୂତନ ପଥରେ ଗଲାବେଳେ ହୃଦୟକୁ କ'ଣ କରିବାର ଅଛି? ସୂଚି କରିବାର ଅଛି। ବର୍ଣ୍ଣନା କରିବା ଟାଇମ୍ ନାହିଁ। ସେକେଣ୍ଡ 6 ପଏଣ୍ଟ, ବିଳାପ, ବିଳାପ ନାହିଁ, ପରେ ବିଳାପ ପଢ଼ିବା। ଗୀତ ସଂହିତା 40:3, ଗୀତ 40:3 ଦେଖନ୍ତୁ କ'ଣ ଲେଖା ଅଛି। ଗୀତ 40:3। ପୁଣି ଯେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର, ହାଲେଲୁୟା। କ'ଣ ଦେଇଛନ୍ତି? ଏ ନୂତନ ଗୀତ କ'ଣ? ନୂଆ ଷ୍ଟାଇଲର ଗୋଟେ ଗୀତ ହେଇଥିବ ନାଇଁ କି? ନୂଆ ମ୍ୟୁଜିକ୍ ବାଜୁଥିବ, କେହି ଜାଣିନାହାନ୍ତି ସେମିତି ଗୀତ ହେଇଥିବ। ହଁ, କେହି ନ ଜାଣିବା ଗୀତ ଆକା ଯେ, କିନ୍ତୁ ଏ ଗୀତ ନୁହେଁ। କେଉଁ ଗୀତ ଆଜ୍ଞା? ପ୍ରକାଶିତ ବାକ୍ୟ 14 ଅଧ୍ୟାୟ 3 ପଦ ପଢ଼, ସେ ଗୀତ ଦରକାର। କେଉଁ ଗୀତ? 2 ମିନିଟ୍ ସମୟ ନେଉଛି, ହଁ ଆଉ ଟିକେ ଶୀଘ୍ର ଶୀଘ୍ର। ପ୍ରକାଶିତ 14:3। ହଁ, ସେମାନେ ସିଂହାସନ, ଚାରି ପ୍ରାଣୀ, ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟେ ନୂତନ ଗୀତ ଗାନ କଲେ। କେତେ? 1,44,000 ଲୋକଙ୍କ ବିନା ଆଉ କେହି ସେହି ଗୀତ ଶିଖିପାରିଲେ ନାହିଁ। ପୁଣି କାହିଁକି? କେମିତି ଗୀତ ଥିଲା ସେଇଟା ଆଜ୍ଞା? ଆଜି ଯଦି ଏମିତି ସ୍ମାର୍ଟ ପିଲାମାନେ ଅଛନ୍ତି, ଥରେ ଗାଇଲେ ଭିନ୍ନକ୍ଷମ ମାନେ ଥରେ ଶୁଣିଲେ ନେକ୍ସଟ ଟାଇମ୍ ଷ୍ଟାର୍ଟ। ତାହେଲେ ଏତେ ଲୋକ ଥିଲେ ସ୍ୱର୍ଗରେ, କେହି ମଧ୍ୟ ସେ ଗୀତ ଗାଇପାରିଲେ ନାଇଁ। ପୁଣି କି ଗୀତ ହେଇଥିବ ଏଇଟା, ହଁ କି ନାଇଁ? ହଁ, କେମିତି ନୂଆ ଗୀତ ଥିବ ଆଜ୍ଞା? ସେ ପଦ ଗୁଡ଼ାକ ପଢ଼ନ୍ତୁ, ବର୍ଣ୍ଣନା କରିବାକୁ ଟାଇମ୍ ନାହିଁ। ସର୍ଟରେ ଗୋଟେ କଥାରେ କହିବି। ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପରି ସେ ଦୁଃଖ, ସେ କଷ୍ଟ, ସେ ବେଦନା ଦେଇକି ଯେତେବେଳେ ଗାଇଲେ, ଆଉ ଯିଏ ସେ ବେଦନା ଦୁଃଖ କଷ୍ଟ ଜାଣିଛି, ତାର ପ୍ରଶଂସା, ତାର ଗୀତ କ'ଣ କରିଦିଏ ଆଜ୍ଞା? ଅଟୋମେଟିକ୍ ଲୁହ କଢ଼େଇ ଦିଏ। ସେଇମାନେ କେବଳ ଶିଖିଲେ। ପୁଣି ଆଜି ଏଇ ବର୍ଷ ଆମମାନଙ୍କର ଫିଲ୍, ପ୍ରଭୁଙ୍କର ପ୍ରେମର ଫିଲିଂ, ହୃଦବୋଧ, ହୃଦୟଙ୍ଗମ, ସେ ବଳିଦାନ, ସେ କୃଷାର୍ପଣ, ସେ ତ୍ୟାଗ ଏମିତି ଭେଦ କରୁ, ଜଣେ ଲୋକ ଶୁଣୁଥିଲେ ତାର ସବୁ ପାପ ମନେ ପକାଇ ପ୍ରଭୁଙ୍କର ଗୋଡ଼ ଧରିବ। ଏମିତି ଗୀତ ଗାଉ, ଏମିତି ଉପାସନା କରୁ, ଏମିତି ବାକ୍ୟ ପ୍ରଚାର କରୁ, ଏମିତି ବାକ୍ୟ ଶୁଣୁ। ହୃଦୟ ବିଦୀର୍ଣ୍ଣ ହେବାର ଅଛି, ପ୍ରଭୁଙ୍କ ନିକଟକୁ ଦୌଡ଼ିକି ଆଣ୍ଠୁ ଭାଙ୍ଗିବାର ଅଛି। ଏଇ ଗୀତ ଆମଠାରେ ପ୍ରଭୁ ଦିଅନ୍ତୁ। Praise the Lord. Last point, ବିଳାପ 3 ଅଧ୍ୟାୟ 22-23। ଯେତେବେଳେ ଆମେ ଏଇ ଗୀତ ଗାଇବା, ପ୍ରଭୁ କ'ଣ ନୂତନ କରନ୍ତି ପୁଣି ଆମ ପ୍ରତି ଦେଖନ୍ତୁ। ସଦାପ୍ରଭୁଙ୍କର ବିବିଧ ଦୟା, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହେଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେ ସବୁ ପ୍ରତି ପ୍ରଭାତରେ। କ'ଣ ଆଜ୍ଞା? କେଉଁଟା ନୂତନ? ଡ୍ରେସ୍ ନୂତନ, ଷ୍ଟାଇଲ୍ ନୂତନ, ସ୍ୱଭାବ ନାଇଁ, ଘର ଚୂନ ନୂତନ, ଲିଚୁ ଲାଇଟ୍ ନୂତନ ନାଇଁ। କେଉଁଟା ନୂତନ ହେଉ? ପ୍ରଭୁ ତାହାଙ୍କର ଦୟା, ତାହାଙ୍କର କରୁଣା, ତାହାଙ୍କର ବିଶ୍ୱସ୍ତତା ମୋ ପ୍ରତି ଏ ବର୍ଷ ନୂତନ ହେଉ। ମାର ଜୋର ସେ ତାଳି, ହାଲେଲୁୟା। ଏଥିପାଇଁ ପରା ଆମେ ନୂଆ ବର୍ଷ ପାଇଛୁ। କାରଣ ଆମ ଜୀବନରେ ପ୍ରଭୁଙ୍କର କରୁଣା, ପ୍ରେମ, ଦୟା, ଅନୁଗ୍ରହ, ତାଙ୍କର ବିଶ୍ୱସ୍ତତା କ'ଣ ହେଉ? ନୂତନ ହେଉ। କ'ଣ କଲେ ନୂତନ ହେବ? ହୃଦୟ ଦେବାର ଅଛି, ଆତ୍ମା ନୂତନ କରିବାର ଅଛି। 3 ନମ୍ବର କ'ଣ? ହଁ, ନିୟମ ନୂତନ ହେବାର ଅଛି, ସ୍ୱଭାବ ନୂତନ ହେବାର ଅଛି, ପଥ ନୂତନ ହେବାର ଅଛି, ଗୀତ ନୂତନ ହେବାର ଅଛି। ନେକ୍ସଟ, ପ୍ରଭୁ ତାଙ୍କ କରୁଣା ଦୟା ନୂତନ କରି ପ୍ରଭୁ ତାଙ୍କ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା।